खाया पानी हाँ पानी पानी तो हेलो गाइस केମିତି ଅଛନ୍ତି ଆପଣମାନେ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଟିକେ କ୍ୟାଣ୍ଟିନ୍ ନା ଦେଖିଦେବା ଚାଲ କ୍ୟାଣ୍ଟିନ୍ର ଖାନା ଆଜି ଦେଖେଇଦେବେ ବୋଲି କହୁଥିଲି ନେକ୍ସଟ ଭିଡ଼ିଓରେ। ତ ବର୍ତ୍ତମାନ ଚାଲ କ୍ୟାଣ୍ଟିନ୍ର ଭିଡ଼ିଓଟା ଦେଖିଦେବା। ଚାଲ କ୍ୟାଣ୍ଟିନ୍ର କିଛି ଏମିତି କିଛି ଅଛି ଚାଲ ଦେଖିବା। हाय हाय এইটা হলো আমার ক্যান্টিন। আগরে এই যে আজ কোন কোন କହିହେବ ନାହିଁ ଏଇଟା ଚିକେନ୍ कहाँ से आते हैं ଦହି ବାବୁ ହଁ ଦହି ବୁଦ୍ଧି ବର୍ତ୍ତମାନ ଖାଇବା ଟିକେ ଦହି ଦିଅ ନା ପାଣି ବୋତଲ ଆଉ ଆଣୁ ସବୁ ଏମିତି ଖାଇବା ଅଛନ୍ତି ଏଠି। ଏଇଟା କ୍ୟାଣ୍ଟିନ୍ଟା ଏମିତି କିଛି ଥିଲା ଆଜି ସଣ୍ଡେ ତ ସେଥିପାଇଁ ଚିକେନ୍ ଆଉ କ'ଣ ଏ ବିରିୟାନୀ ଚାଉଳ ନହେଲେ ଆଉ ସବୁଦିନ ଖରାପ ଖାନା ଏବେ ଖରାପ ଭଲ ଖାନା ଦେଇଥିଲା ଆମର ଆସିଲେ ଯାଉଛନ୍ତି ଆଗରେ ରୁମ୍ ସେକାନି ଗୋଟେ ଜିନିଷଟି ଭାଙ୍ଗିଦେଲେ କମ୍ପାଉଣ୍ଡର ମାନେ ଚାଲ ଦେଖିଦେବେ। ବର୍ତ୍ତମାନ ଖାଇବା ଏତିକି ଖାଇବା ଚାଲ ଦେଖା। ବର୍ତ୍ତମାନ ଆଉ ସବୁ ରୁମ୍ ଅଛି। ଏଇଟା ଦେଖ ଭାଇ ଦେଖେଇ ବୋଲି କହୁଛି ପାହାଡ଼ଟା ପୁରା ଭାଙ୍ଗିଦେଲାଣି। ଏ କାଠ ସବୁ କେଉଁଠି ରହିଲ ଏ ଭିତରେ ପଡ଼ିବ। ପାହାଡ଼ ପୁରା ଏଠି ଗଲା କାଠ ସବୁ ଏ ଭିତରେ ପଡ଼ିବ। ଏ ପାହାଡ଼ଟା ନେକ୍ସଟ ଭିଡ଼ିଓ ତମେ ଦେଖିଥିଲ ନାହିଁ ଦେଖ ଏ ପାହାଡ଼ଟା ପୁରା ଗଲା। ଏଇଟା କ'ଣ ଘର ବନେଇବ ତ ସେଥିପାଇଁ ଏଇଠି ଗୋଟେ ଘର ଥିଲା ଭାଙ୍ଗିଦେଲା। ଏଠି ଏ ପାହାଡ଼ ଗଲା ଛାଇଆ ଯିବା। ଏଠି କ'ଣ ଘର କରିଦେଲେ ସବୁ କହୁଛ ଦେଖେ ଜାଣି କ'ଣ ହବ। ସେ ଆମେ ଯା ଅଛି ସେ ରୁମ୍ ଯା ଭାଙ୍ଗିଦେବ ଏଇଟା ଘର କରିବା। ବର୍ତ୍ତମାନ ଏମିତି କିଛି କ୍ରିକେଟ ଗ୍ରାଉଣ୍ଡରୁ ଦେଖେଇଥିଲି ଏମିତି କିଛି ଅଛି। ଏଠି ଛାଇ ପ୍ରବଳ ଛାଇ ଅଛି ତ ପଳେଇ ଆସିଲା ଆଡ଼େ ଏମିତି। ସେଇଟା ହେଲା ଆମ କମ୍ପାନୀ ପୁରା ଲମ୍ବା ପୁରା ସେ ତଳେ ପର୍ଯ୍ୟନ୍ତ ଅଛି। ଏଇଟା ଲାଷ୍ଟଟା ଏଇଟା ତାମିଲନାଡ଼ୁର କିଛି ଏଇଟା ଦେଖିନିଅନ୍ତୁ। ଏଇଟା ଦେଖ କ୍ରିକେଟ ସେଇଟା ୱିକେଟ୍ ବି ଅଛି ଏପର୍ଯ୍ୟନ୍ତ ଦେଖ। ଏଇଟା କ୍ରିକେଟ ୱିକେଟ୍ ଏଇଟା ପିଚ୍ ସିଆଡ଼େ। ବର୍ତ୍ତମାନ ଏବେ ଖୋଲା ପବନ ମାଡ଼ୁଛି ଟିକେ ଦେଖିନିଅନ୍ତୁ। ଖୋଲା ପବନ ଟିକେ ମାନେ ଇଆଡ଼େ ଗାଁ ଅଛି ଇଆଡ଼େ ରାସ୍ତା ମାର୍କେଟ ଅଛି ଆମେ ଯାଉଛୁ ରୋଡ଼ରେ ତ ସେଇଟା ପଡ଼ିଆ ଆମେ ଏଇଠି ଅଛି ବାଉଣ୍ଡ୍ରି ଭିତରେ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟ କରିବା ତ କେତେ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିନି ତ ଆଜିର ଭିଡ଼ିଓଟା ବନେଇଦେଲି ସେଥିପାଇଁ ତ ରହୁଛି। ଜୟ ଜଗନ୍ନାଥ।